ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା। ଖରାଦିନ ହେବାରୁ ସେହି ପୋଖରୀର ଜଳର ସ୍ତର କମି ଯାଇଥାଏ। ସେହି ପୋଖରୀର ପାଣିକୁ ଆଶା କରି ସାରା ଜଙ୍ଗଲର ପଶୁପକ୍ଷୀମାନେ ବଞ୍ଚୁଥିଲେ। ସେଠାରେ ସମସ୍ତେ ଗାଧାନ୍ତି, ପାଣି ପିଅନ୍ତି, ଚାଷବାସ କରନ୍ତି ଏବଂ ବିଲକୁ ପାଣି ମଡ଼ାନ୍ତି ମଧ୍ୟ। ସେହି ଜଙ୍ଗଲରେ ବାସ କରନ୍ତି ଚୁନୁ ଓ ମୁନୁ ଚଢ଼େଇ। ଦୁହେଁ ଭାରି ସାଙ୍ଗ। ଦୁହେଁ ସାଙ୍ଗ ହୋଇ ବିଲରେ ଚାଷ କରନ୍ତି। ପୋଖରୀ ପାଖରେ ଚୁନୁର ବିଲ ଥାଏ। ସେ ସେହି ବିଲରୁ ଧାନ କାଟି କରି ସେହି ବିଲରେ କାକୁଡ଼ି, ଭେଣ୍ଡି, ଜହ୍ନି ଇତ୍ୟାଦି ଚାଷ କରିଥାଏ। ମୁନୁର ବିଲ ଚୁନୁ ବିଲ ପାଖକୁ ଥାଏ। ସେ ସେହି ବିଲରେ ମକା, ତରଭୁଜ ଲଗାଇଥାଏ। ଚୁନୁ କିନ୍ତୁ ଭାରି ଚୋର। ସେ ମୁନୁ ବିଲରୁ ରାତାରାତି କଲରା, କାକୁଡ଼ି ଚୋରାଇ କରି ନେଇଯାଏ। ମୁନୁ ବିଲରେ ପାଣି ମଡ଼ାଇବାକୁ ମଟର ଲଗାଏ ନାହିଁ। ଚୁନୁ ପାଣି ମଡ଼ାଇବାକୁ ମଟର ଲଗାଏ। ସେହି ବିଲରୁ ରାତିରେ ଲୁଚିକରି ମୁନୁ ଚୁନୁର ବିଲ ଧାରକୁ ହାଣି ପାଣି ତା ବିଲକୁ ନେଇଯାଏ। ଚୁନୁ ମୁନୁକୁ କିଛି କହୁନଥାଏ। ଜଙ୍ଗଲର ରାଜା ଜଙ୍ଗଲରେ ଘୋଷଣା ପାଇଁ ଦୂତକୁ ପ୍ରେରଣା କଲେ। ଯାଅ ଦୂତ, ଜଙ୍ଗଲରେ ଘୋଷଣା କରିଦିଅ, ଏହି ଜଙ୍ଗଲରେ କେବଳ ଗୋଟିଏ ବୋଲି ପୋଖରୀ ଅଛି। ଏ ପୋଖରୀର ପାଣି ପ୍ରବଳ ଖରା ଯୋଗୁଁ ଏବେ ଶୁଖି ଶୁଖି ଯାଉଛି। ତେଣୁ କେହି ହେଲେ ଯେମିତି ସେହି ପୋଖରୀରୁ ପାଣି ଫସଲରେ ନ ମଡ଼ାନ୍ତୁ, କିମ୍ବା ନଚେତ୍ ସେହି ପୋଖରୀର ପାଣିକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଯିଏ ସେହି ପୋଖରୀର ପାଣି ଦୁର୍ବ୍ୟବହାର କରିବ କିମ୍ବା ବିଲରେ ମଡ଼ାଇବ, ତାକୁ ଜୋରିମାନା ଦଣ୍ଡ ଗଣିବାକୁ ପଡ଼ିବ। ଦୂତ ଆସି ସାରା ଜଙ୍ଗଲରେ ଘୋଷଣା କରିଲା। ଶୁଣ ଶୁଣ ଶୁଣ, ଜଙ୍ଗଲର ସମସ୍ତ ପଶୁପକ୍ଷୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପାଖ ପୋଖରୀରୁ କେହି ବିଲରେ ପାଣି ମଡ଼ାନ୍ତୁ ନାହିଁ କି ପାଣିର ଦୁର୍ବ୍ୟବହାର କରନ୍ତୁ ନାହିଁ। ଯିଏ ପାଣିର ଦୁର୍ବ୍ୟବହାର କରିବ, ତାକୁ ଦଣ୍ଡ ଗଣିବାକୁ ପଡ଼ିବ। ଏହା ରାଜାଙ୍କର ଆଦେଶ। ଏହା କହି ଦୂତ ଚାଲିଗଲା। ଜଙ୍ଗଲରେ ସମସ୍ତ ପଶୁପକ୍ଷୀମାନେ ପାଣିର ଦୁର୍ବ୍ୟବହାର କରିବାକୁ କଥାବାର୍ତ୍ତା ହେଲେ। କିନ୍ତୁ ଚୁନୁ ମୁନୁ ଦୁଇଜଣ ବିଲରେ କେଉଁଠୁ ପାଣି ମଡ଼ାଇବେ ଏବଂ କେମିତି ଫସଲ କରିବେ ଚିନ୍ତା କଲେ। ଚୁନୁ ରାତିରେ ଯାଇ ମଟର ଲଗାଇ ଫସଲରେ ପାଣି ମଡ଼ାଇ ଦେଇ ଆସେ। ରାତାରାତି ତା ବିଲରେ ପାଣି ହୋଇଯାଏ। ମୁନୁ ସକାଳୁ ଯାଇ ଚୁନୁ ବିଲକୁ ପାଣି ହାଣି ତା ବିଲରେ ପାଣି ମଡ଼ାଇ ଦିଏ। ଚୁନୁ ବିଲରୁ ପାଣି ଶୁଖିଯାଏ। ଏହିପରି ଚୁନୁ ବିଲରୁ ମୁନୁ ପାଣି ଚୋରି କରି ନେଇଯାଏ। ଥରେ ଚୁନୁ ତା ବିଲକୁ ପାଣି କିଏ ନେଉଛି ବୋଲି ଜଗିବା ପାଇଁ 5-6 ଦିନ ଧରି ତା ବିଲରେ ପାଣି ମଡ଼ାଇଲା ନାହିଁ। କିନ୍ତୁ ମୁନୁ ବିଲରୁ ପାଣି ଶୁଖି ଯାଇଥାଏ। ସେ ତା ପରଦିନ ଠାରୁ ରାତିରେ ଯାଇ ପାଣି ମଡ଼ାଇବ ବୋଲି ଚିନ୍ତା କଲା। ଏହିପରି ପ୍ରତିଦିନ ଯାଇ ରାତାରାତି ପାଣି ମଡ଼ାଇ ଦେଇ ଆସେ। ଏହିପରି ବିଲରେ ପ୍ରତିଦିନ ପାଣି ମଡ଼ାଇବା ଦ୍ୱାରା ପୋଖରୀର ପାଣିର ସ୍ତର କମିଗଲା। ପାଣି ଶୁଖିଗଲା ପରେ ରାଜା ତାଙ୍କ ଦୂତକୁ ପୋଖରୀ ଜଗିବା ପାଇଁ କହିଲେ। ରାଜାଙ୍କ ଦୂତ ରାତିରେ ଆସି ପୋଖରୀକୁ ଜଗିବାରେ ରହିଲା। ରାଜାଙ୍କ ଦୂତ ବରଗଛ ମୂଳରେ ଜଗି ରହିଲା। ରାତି ହେବାରୁ ଆଜି ବେକି ବେକି ଯାଇ ମୋ ବିଲରେ କିନା ପାଣି ମଡ଼ାଇ ଦେବି, ନଚେତ ଚୁନୁ ଚଢ଼େଇ ଯାଇ ପାଣି ମଡ଼ାଇ ଦେବ ତା ବିଲରେ। ମୁଁ ଜାଣିଲୋ ମା, ବେକେ ବେକେ ଯାଇକରି ପାଣି ମଡ଼ାଇ ଦେଇ ଆସିବି। ଏହା କହି ସେ ମଟର ନେଇ ପୋଖରୀରେ ପକାଇ ପାଣି ମଡ଼ାଇବାକୁ ଲାଗିଲା। ଏହାପରେ ବରଗଛରେ ଲୁଚି ରହିଥିବା ରାଜାଙ୍କ ଦୂତ ମୁନୁ ଚଢ଼େଇକୁ ରେଡ଼ ହାଣ୍ଡେଟ ଧରିଲା ଏବଂ ତାକୁ ନେଇ ରାଜାଙ୍କ ପାଖରେ ଜିମା ଦେଲା। ଏହାର ବିଚାର କରିବା ପାଇଁ ରାଜା ଆସିଲେ। ରାଜା କହିଲେ, ଦେଖ ମୁନୁ ଚଢ଼େଇ, ତମେ ପୋଖରୀରୁ ପାଣି ଚୋରି କରି ବିଲରେ ମଡ଼ାଇଛ, ତେଣୁ ତୁମକୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହା କହି ରାଜା ମୁନୁ ଚଢ଼େଇ ଠାରୁ 100 ଟଙ୍କା ଜୋରିମାନା ନେଲେ। ମୁନୁ ଚଢ଼େଇ ସେହି ଦିନଠାରୁ କାନ ମୋଡ଼ି ଜାବଡ଼ା ମାରିହେଲା। ଆଉ ଏପରି ଚୋରି କରି ପାଣି ମଡ଼ାଇବ ନାହିଁ ବୋଲି କହି କାନ ଆଉଁସି ଘରକୁ ଫେରିଲା। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲନ୍ତୁ ନାହିଁ।